ପାଖରେ ତାର ଛୋଟ ଭାଇ ଆର୍ 3 ଆସିକି ପହଞ୍ଚାଇଛି। ବ୍ଲୁ କଲର୍ରେ ଗାଡ଼ି ଅଛି। 321 ସିସିର ଗାଡ଼ି। ଆପଣଙ୍କୁ 41.4 ବିଏଚ୍ପିର ପାୱାର ଦେଖିବାକୁ ମିଳିବ। 29.5 ଏନ୍ଏମ୍ ଟର୍କ ମିଳିବ। Six point manual display, manual transmission ଅଛି। ଡିସ୍କ ବ୍ରେକ୍ ଆପଣ ଆଗରେ ପଛରେ ଯେମିତି ଥାଏ। ଟ୍ୟୁବଲେସ୍ ଆପଣଙ୍କ ଟାୟାର ରହିଯିବ। 14 ଲିଟରର ଫୁଏଲ୍ ଟ୍ୟାଙ୍କ। ଆଉ ଯଦି କହିବା ସିଲିଣ୍ଡର, ଦୁଇଟା ସିଲିଣ୍ଡର ଆପଣଙ୍କ ଏଥିରେ ଗାଡ଼ିରେ ଆସିବ। BS6 phase 2। ଆଉ ଗାଡ଼ି ଆପଣଙ୍କର 780 ଏମ୍ ଏମ୍ ସିଟ୍ ହାଇଟ୍ ରହିବ, 160 mm ground clearance ଆଉ ହୁଇଲ୍ ବେସ୍ 1380 ଏମ୍ଏମ୍ର ଆପଣଙ୍କର ମିଳିଯିବ। ଏ ଗାଡ଼ି ବି ଖତରନାକ। ଏ ଗାଡ଼ି ବହୁତ ଲୋକ ଖୋଜୁଥିଲେ, ମାନେ ନୂଆରେ ଆସିନଥିଲା। ବିଏସ୍ 6 ଫେଜ୍ 2ରେ ଆପଣଙ୍କର ପଳେଇ ଆସିଛି। ଗାଡ଼ି କେମିତି ଦେଖାଯାଉଛି? ଆର୍ 7 ନେବେ ନା ଆର୍ 3 ନେବେ, କମେଣ୍ଟ କରନ୍ତୁ ଯେମିତି ହେଲେ। ଏମ୍ ଟି 15ଟା ଆପଣ ଅଲରେଡ଼ି ଦେଖିଦେବେ, କିନ୍ତୁ ଏଠି ଆମର ଆଉ ଗୋଟେ ଗାଡ଼ି ଅଛି, ଏମ୍ ଟି ଓ 7। ଏମ୍ ଟି ଓ 7 ଆପଣ ଆସିକି ପହଞ୍ଚି ଯାଇଛି ଗାଡ଼ି। ଗାଡ଼ି ଆପଣଙ୍କ 690 ସିସିର ରହିବ। ଡୁଆଲ୍ ସିଲିଣ୍ଡର, ଫୋର୍ ଭାଲ୍ଭ ଅଛି। 5 ଇଞ୍ଚର ଆପଣ ଟଚ୍ ସ୍କ୍ରିନ୍ ଦେଖିବାକୁ ମିଳିବ ଟିଏଫ୍ଟି ଡିସପ୍ଲେ ସାଙ୍ଗରେ, smartphone connectivity, aggressive MT design, large diameter dual front disc brake ଆପଣଙ୍କର ଅଛି, LED turn signal, high performance tyre ସାଙ୍ଗକୁ ଗାଡ଼ି ଆଉ ଜବରଦସ୍ତ ଦେଖାହେଉଛି। ଆଉ ନର୍ମାଲ୍ ଏମ୍ ଟି କଲର୍ ଯେମିତି ଆସେ, ସେମିତି ଅଛି, କିନ୍ତୁ ଗାଡ଼ି ଆମର ରହୁଛି ଏମ୍ ଟି 07। ଏ ଗାଡ଼ି ବି କେତେ ଦିନ ଭିତରେ ମାର୍କେଟକୁ ଆସିଛି, ଦେଖିବା ପାଇଁକା ବାକି ରହିଲା। ଆହୁରି ଗାଡ଼ି ଅଛି, ଆସନ୍ତୁ ଦେଖିବା। ଏଠି ଆପଣଙ୍କର ଆସିଛି ଏନ୍ ମ୍ୟାକ୍ସ 155। ଗୋଟେ ଯଦି କହିବା ଆପଣଙ୍କର ବଢ଼ିଆ ସ୍କୁଟର, 155 ସିସିର ମିଳିଯିବ, 15 ପି ଏସ୍ ପାୱାର ସାଙ୍ଗରେ, 14.4 newton meter torque, 127 kg, double ଡିସ୍କରେ ଗାଡ଼ିଟା ଆପଣଙ୍କର ଅଛି। ଆଉ ଗାଡ଼ି ଆପଣ ସିଙ୍ଗଲ ଭ୍ୟାରିଏଣ୍ଟରେ ଅଛି। 127 kg, 6.6 litre fuel tank ଅଛି। ଗାଡ଼ି ଆପଣଙ୍କର କହିବା ଏଇଟା ମ୍ୟାକ୍ସି ସ୍କୁଟର ଷ୍ଟାଇଲର ଆସିବ ଆପଣଙ୍କର ଭିଭିଏ ଟେକ୍ନୋଲୋଜି ସାଙ୍ଗରେ। ମ୍ୟାକ୍ସିମମ୍ ଯଦି ବା 15.36 PS generate କରିବ, 13.9 newton meter torque generate କରିବ ମ୍ୟାକ୍ସିମମ୍। ଗାଡ଼ିରେ ଡୁଆଲ୍ ଚ୍ୟାନେଲ୍ ଏବିଏସ୍ ସାଙ୍ଗକୁ ଆପଣଙ୍କର କହିବା ମୋ ଯଦି ୱାନ୍ ଏରକ୍ସ 155 ଦେଖିବେ, ତାଠୁ ଅଧିକ ସ୍ପୋର୍ଟି ଲାଗିବ ଆଉ ଅଧିକ ବଡ଼ ଗାଡ଼ି। କିନ୍ତୁ ଏଠି ଯେହେତୁ ମ୍ୟାକ୍ସି ସ୍କୁଟର ରହୁଛି, ଆପଣଙ୍କର ଗାଡ଼ିଟା କେମିତି ଦେଖାହେଉଛି, ଡିଜାଇନ୍ କଥା କହିବା କେମିତି ଲାଗୁଛି, ସେଇଟା ଯେମିତି ହେଲେ ବି ମତାମତ ଦେବେ। ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ। ଆଉ ଫେସିନୋ ତ ହାଇବ୍ରିଡ଼ ଅଲରେଡ଼ି ଦେଖିଛନ୍ତି। ଆପଣଙ୍କର ପ୍ରଥମ ଥର ପାଇଁ ଟୁ ହ୍ୱିଲରରେ ଗୋଟେ ହାଇବ୍ରିଡ଼ ସିଷ୍ଟମ୍ ବନେଇଛନ୍ତି ୟାମା। ଦେଖି ଆଗକୁ କେମିତି କ'ଣ ସକ୍ସେସଫୁଲ୍ ହେଉଛି। ଯଦି ଆପଣ ବି ହାଇବ୍ରିଡ଼ ନେଇଛନ୍ତି ଫେସିନୋର, କେମିତି କ'ଣ ଚାଲୁଛି, କେମିତି କ'ଣ ମାଇଲେଜ୍ ଯାଉଛି, ସେଇଟା କମେଣ୍ଟ କରନ୍ତୁ।